ସେଦିନ ଗୁରୁଦେବ ଆଶ୍ରମରେ ଶିଷ୍ୟମାନଙ୍କୁ ଶିକ୍ଷା ଦେବାବେଳେ କହିଲେ, ମଣିଷ ଅନେକ ସମୟରେ ବିଭିନ୍ନ ଅଦ୍ଭୁତ ବସ୍ତୁ ପାଇବାକୁ ପରିଶ୍ରମ କରେ, କିନ୍ତୁ ସେଭଳି ଅଦ୍ଭୁତ ବସ୍ତୁ ହାତରେ ପାଇଗଲେ ଯେ ସେ ସେଥିରେ କିଛି ଲାଭ କରିବ ସେଭଳି ପ୍ରତିଶ୍ରୁତି କେହି ଦେଇପାରିବ ନାହିଁ। ତୁମକୁ ଗୋଟେ ଗପ କହୁଛି, ଶୁଣ। ଅନେକ ଦିନ ତଳର କଥା, କଳିଙ୍ଗ ରାଜ୍ୟର ଏକ ଗ୍ରାମରେ ନନ୍ଦଗୁପ୍ତ ବୋଲି ଜଣେ ସାଧାରଣ ଗୃହସ୍ଥ ଥିଲେ। ତାଙ୍କର ଏକମାତ୍ର ସନ୍ତାନ ଦେବଗୁପ୍ତ ଯେପରି ବୁଦ୍ଧିମାନ ସେପରି ଉଚ୍ଚାକାଂକ୍ଷୀ ଥିଲା। କିନ୍ତୁ ଗୋଟିଏ କଥା, କୌଣସି ବେପାର ବଣିଜ କଲାଭଳି ପୁଞ୍ଜି ପାଖରେ ନଥିଲା। ନନ୍ଦଗୁପ୍ତ ବୃଦ୍ଧାବସ୍ଥାରେ ଦିନେ ହଠାତ୍ ଅସୁସ୍ଥ ହୋଇ ଶଯ୍ୟା ଗ୍ରହଣ କଲେ। ଦିନେ ଦୁଇ ଦିନ ପରେ ଦିନେ ଉଠି ସେ ପୁଅକୁ ଡାକିଲେ ଓ କହିଲେ, ଦେବ, ମୋର ମୃତ୍ୟୁ ସମୟ ଆସିଗଲା। ବର୍ତ୍ତମାନ ତତେ ଗୋଟିଏ ଅପୂର୍ବ ସମ୍ପତ୍ତିର ସନ୍ଧାନ ଦେଇଯିବି। ସେ ସମ୍ପତ୍ତି ବେଶୀ ଦୂରରେ ନାହିଁ, ଏଇ ଘର ଭିତରେ, ସେ ସିନ୍ଦୁକ ଭିତରେ ଅଛି। କ'ଣ ସେ ସମ୍ପତ୍ତି? ଦେବଗୁପ୍ତ ଆଶ୍ଚର୍ଯ୍ୟ ହୋଇ ପଚାରିଲା। ଗୋଟିଏ ମୁକୁଟ, ସେଥିରେ ଖଚିତ ହୋଇଛି ବହୁ ମୂଲ୍ୟବାନ ରତ୍ନମାନ। ଦେବଗୁପ୍ତ ଆହୁରି ବିସ୍ମିତ ହୋଇ ପଚାରିଲା, ବାପା, ଯଦି ଆମ ଘରେ ଏଭଳି ଅମୂଲ୍ୟ ସମ୍ପତ୍ତି ରହିଛି, ଆମେ ଏତେ ଦୁଃଖରେ ଚଳୁଛୁ କାହିଁକି? ସେ ମୁକୁଟ ବିକ୍ରି କରି ତ ଆମେ କିଛି ଉପଯୁକ୍ତ ବେପାର କରିପାରିଥାନ୍ତୁ। ନନ୍ଦଗୁପ୍ତ ଦୁଃଖ ମିଶା ହସ ହସି କହିଲେ, ପୁଅରେ, ସେ ମୁକୁଟ ବିକ୍ରି କରିବା ପାଇଁ ଉଦ୍ଦିଷ୍ଟ ନୁହେଁ, ତାର ଗୋଟେ ବିଶେଷ ଗୁଣ ଅଛି। ଯିଏ ତାକୁ ମାନିଲା ଭଳି ସାଜ ପୋଷାକ ପିନ୍ଧି ମୁଣ୍ଡରେ ଲଗାଇ ରାଜାଙ୍କ ଆଗରେ ଯାଇ ଠିଆ ହେବ, ରାଜା ତାକୁ ନିଜର ଜାମାତା ଭାବେ ଗ୍ରହଣ କରିବେ। ମୁଁ ସାରା ଜୀବନ ପରିଶ୍ରମ କରି ମଧ୍ୟ ରାଜକୀୟ ପୋଷାକ କିଣି ପିନ୍ଧିପାରିଲି ନାହିଁ, କାରଣ ସେତିକି ପରିମାଣର ଧନ ମୁଁ ଯୋଗାଡ଼ କରିପାରିଲି ନାହିଁ। ମୋ ସମୟରେ ରାଜା ମଲେଣି, ବର୍ତ୍ତମାନ ନୂଆ ରାଜା ଯୁବକ, ତାଙ୍କର ମଧ୍ୟ କନ୍ୟାଟିଏ ଅଛି। ତୁ ଯଦି ଦିନେ ଉପଯୁକ୍ତ ପୋଷାକ ପିନ୍ଧି ଏ ମୁକୁଟ ଲଗାଇ ରାଜାଙ୍କ ଆଗରେ ପହଞ୍ଚିବୁ, ତେବେ ରାଜ ଜାମାତା ହେବୁ, ମୋର ଏତିକି ଆଶା। ଦେବଗୁପ୍ତ ଉତ୍ଫୁଲ୍ଲ ହେଲା। ନନ୍ଦଗୁପ୍ତ ଏହାର ଦୁଇ ଦିନ ପରେ ପ୍ରାଣତ୍ୟାଗ କଲେ। ରାଜକୀୟ ପୋଷାକ ନିମନ୍ତେ ଯେତିକି ଅର୍ଥ ଲୋଡ଼ା, ରାଜାଙ୍କ ପାଖକୁ ଯିବା ସକାଶେ ଘୋଡ଼ାଟିଏ କିଣିଲା ଭଳି ମଧ୍ୟ ତାର ଅଧାଅଧି ଅର୍ଥ ଲୋଡ଼ା। ଦେବଗୁପ୍ତ ସ୍ଥିର କଲା, ପ୍ରଥମେ ସେ ମୁକୁଟଟି ବନ୍ଧକ ରଖି ଟଙ୍କା ଆଣି ସେଥିରେ ବେପାର କରିବ, ଯଥେଷ୍ଟ ଲାଭ ହେବା ପରେ ମୁକୁଟଟିକୁ ମୁକୁଳାଇ ଆଣିବ। ଏହା ସ୍ଥିର କରି ସେ ପାଖ ସହରରେ ଥିବା ଜଣେ ଜହୁରୀ ପାଖରେ ପହଞ୍ଚିଲା। 10,000 ଟଙ୍କାରେ ମୁକୁଟଟି ବନ୍ଧକ ରଖିଲା। ଏହାପରେ ସେ ଗୋଟିଏ ଜାହାଜରେ ଜାଭାଦ୍ୱୀପ ଯାଇ ବେପାର କରି 4 ବର୍ଷ ଭିତରେ 20,000 ଟଙ୍କା ଉପାର୍ଜନ କଲା। ତାପରେ ଜହୁରୀ ପାଖକୁ ଗଲା। ଆରେ ଭାଇ, ମୁକୁଟ ତ ଥୁଆ ହୋଇଛି, କିନ୍ତୁ ସୁଧ ସହ ମୋର ପ୍ରାପ୍ୟ 24,000 ଟଙ୍କା ଦିଅ, ଆଉ ନେଇଯାଅ, ଜହୁରୀ କହିଲା। ଦେବଗୁପ୍ତ ପାଖରେ 24,000 ଟଙ୍କା ନଥିଲା। ସେ ଜହୁରୀକୁ 20,000 ଟଙ୍କାରେ ସନ୍ତୁଷ୍ଟ ରହିବା ପାଇଁ ଅନୁରୋଧ କଲେ ବି ଜହୁରୀ ଶୁଣିଲା ନାହିଁ, ସେ ଫେରି ଆସିଲା। ଏବେ ପୁଣି ଦେବଗୁପ୍ତ ଜାହାଜରେ ଜାଭାଦ୍ୱୀପ ଯାଇ ବେପାର କରିବାରୁ ବିଜୟ ସିଂ ନାମକ ଜଣେ ସ୍ଥାନୀୟ ବେପାରୀ, ଯିଏକି ଆଗେ ସେ ବ୍ୟବସାୟ କରୁଥିଲା, ସେ ବଡ଼ କ୍ଷତିରେ ପଡ଼ିଲା ଓ ନୂଆ କରି ରତ୍ନ ବ୍ୟବସାୟ ଆରମ୍ଭ କରିଥିଲା। ବର୍ତ୍ତମାନ ଦେବଗୁପ୍ତ ଅଳ୍ପ ଦିନ ଭିତରେ ବେଶୀ ଲାଭ କରିବା ନିମନ୍ତେ ରତ୍ନ ବ୍ୟବସାୟ ଆରମ୍ଭ କଲା। ସେଥିରେ ବିଜୟ ସିଂହ ଭୀଷଣ ରାଗିଗଲା। 1 ବର୍ଷ ପରେ ଦେବଗୁପ୍ତ 30,000 ଟଙ୍କାର ମାଲିକ ହେଲା। ସେ ଯାଇ ଜହୁରୀକୁ ଭେଟି ମୁକୁଟ ମୁକୁଳାଇବାକୁ ପ୍ରସ୍ତାବ ଦେବାରୁ ଜହୁରୀ କହିଲା, ଆରେ ଭାଇ, ମୁଁ ଭାବିଲି ତମେ ଆଉ ସେ ମୁକୁଟ ନେବାକୁ ଆଗ୍ରହୀ ନୁହଁ, ତେଣୁ 2 ଦିନ ତଳେ ତାକୁ ମୁଁ ବିଜୟ ସିଂଙ୍କୁ 30,000 ଟଙ୍କାରେ ବିକିଦେଲି। ଦେବଗୁପ୍ତ ହତାଶ ହୋଇ ବିଜୟ ସିଂ ପାଖରେ ପହଞ୍ଚିଲା, କହିଲା, ମୁଁ 30,000 ଟଙ୍କା ଦେଉଛି, ମୁକୁଟଟି ମୋତେ ଦେଇଦିଅ। ବିଜୟ ସିଂ ହସି କହିଲା, ତମେ ନିଜେ ରତ୍ନ ବେପାର କରୁଛ, ରତ୍ନ ବେପାରରେ ବେପାରୀ ମାତ୍ର 2 ଗୁଣ ଲାଭ କରିବାକୁ ଚାହେଁ, ତମେ ତ ଏକଥା ଜାଣ ନିଶ୍ଚୟ, ତେଣୁ 60,000 ଟଙ୍କା ଦିଅ, ମୁକୁଟ ନେଇଯାଅ। ଦେବଗୁପ୍ତ କ୍ରୋଧ ଓ ହତାଶାରେ ଫେରିଗଲା। ଅନ୍ୟ ଗୋଟିଏ ସହରକୁ ଯାଇ ବେପାର କରି ସେ 2 ବର୍ଷ ପରେ ଆସି ବିଜୟ ସିଂହଙ୍କୁ କହିଲା, 100,000 ଟଙ୍କା ନିଅ, ମୁକୁଟଟି ଦେଇଦିଅ। ବିଜୟ ସିଂହ ହସିଲା ଓ କହିଲା, ଦେବଗୁପ୍ତ, ତମେ ଜାଣ, ମୁଁ ବି ଜାଣେ, ସେ ମୁକୁଟର ଖାଣ୍ଟି ମୂଲ୍ୟ ଏତେ ବେଶୀ ନୁହେଁ, ତଥାପି ତମେ 100,000 ଟଙ୍କା ଦେବାକୁ ପ୍ରସ୍ତୁତ କାହିଁକି? ନିଶ୍ଚୟ ସେ ମୁକୁଟର କିଛି ବିଶେଷ ଗୁଣ ଅଛି, ମୋତେ ସେ ରହସ୍ୟ ଖୋଲି କୁହ, ନହେଲେ ମୁଁ ମୁକୁଟ ଦେବି ନାହିଁ। ଦେବଗୁପ୍ତ ପାଗଳ ପ୍ରାୟ ଚିତ୍କାର କରି କହିଲା, ସେ ରହସ୍ୟ ମୁଁ କହିବି ନାହିଁ, ତମେ ମୋର ସବୁ ସମ୍ପତ୍ତି ଘରଦ୍ୱାର ନିଅ, କିନ୍ତୁ ମୁକୁଟଟି ଦିଅ। ବିଜୟ ସିଂ ଆଶ୍ଚର୍ଯ୍ୟ ହେଲା, କିନ୍ତୁ ସେଥିରେ ସମ୍ମତ ହେଲା। ଦେବଗୁପ୍ତ ତାକୁ ତାର ସବୁ ସମ୍ପତ୍ତି ଦେଇଦେଲା, କିନ୍ତୁ ତାପରେ ପିତା ମଲାବେଳେ ତା ଅବସ୍ଥା ଯାହା ଥିଲା ବର୍ତ୍ତମାନ ତାଠୁ ଆହୁରି ଶୋଚନୀୟ ହୋଇପଡ଼ିଲା।
ରାଜକୀୟ ପୋଷାକ ଆଉ ଘୋଡ଼ା ସେ ପାଇବ କେଉଁଠୁ? ଶେଷକୁ ମୁଠିଏ ଖାଦ୍ୟ ପାଇବା ବି ତା ପକ୍ଷରେ ସମ୍ଭବ ହେଲା ନାହିଁ। ସେ ଯାଇ ବିଜୟ ସିଂହଙ୍କୁ ଭେଟି କହିଲା, ବାବୁ ଏଥର ତମକୁ ମୁକୁଟ ରହସ୍ୟ କହିଦେଉଛି। ତମେ ତାକୁ ମୁଣ୍ଡରେ ଲଗାଇ ଉପଯୁକ୍ତ ପୋଷାକ ପିନ୍ଧି ରାଜାଙ୍କ ଆଗରେ ଠିଆ ହେଲେ ରାଜା ତମକୁ ତାଙ୍କର ଜାମାତା ଭାବେ ଗ୍ରହଣ କରିବେ। ମୁଁ ତମକୁ ଏ ରହସ୍ୟ କହିବାର ମୂଲ୍ୟ ହିସାବରେ ମୋତେ କିଛି ଅର୍ଥ ଦିଅ। ତମକୁ ସାହାଯ୍ୟ କଲେ ତମେ ପୁଣି ବେପାରରେ ମୋର ପ୍ରତିଦ୍ୱନ୍ଦ୍ୱୀ ହେବ। ଯାଅ, ନହେଲେ ମୋର ଚାକର ଆସି ତମକୁ ନିକାଲି ଦେବ, ବିଜୟ ସିଂହ କହିଲା। ଦେବଗୁପ୍ତ ଯାଇ କଳିଙ୍ଗର ରାଜଧାନୀରେ ପହଞ୍ଚିଲା। ସେଠି ଜଣେ ଚିହ୍ନା ବେପାରୀ ତାର ଅବସ୍ଥା ଦେଖି ତାକୁ ଦୟା କଲେ ଓ ତାକୁ ପୁଞ୍ଜି ଦେଇ ସାହାଯ୍ୟ କଲେ। 2 ବର୍ଷ ଭିତରେ ଦେବଗୁପ୍ତ ପୂର୍ବାପେକ୍ଷା ବହୁତ ଲାଭ କଲା ଆଉ ସହରରେ ପ୍ରତିଷ୍ଠା ଲାଭ କଲା। ହଠାତ୍ ଦିନେ ଜଣେ ଭିକାରୀ ତାକୁ ସାକ୍ଷାତ କରି ମଇଳା କନା ଭିତରୁ ଗୋଟିଏ ମୁକୁଟ ବାହାର କରି ଦେଖେଇଲା। ଦେବଗୁପ୍ତ ଚମକି ପଡ଼ିଲା, କାରଣ ତାହା ଥିଲା ସେଇ ଅଦ୍ଭୁତ ମୁକୁଟ। ତମେ ଏହାକୁ ପାଇଲ କେଉଁଠୁ? ସେ ପଚାରିଲା। ଭିକାରୀ କୋହ ରୋକି କହିଲା, ମୋତେ ଚିହ୍ନି ପାରୁନାହଁ ଦେବଗୁପ୍ତ, ମୁଁ ବିଜୟ ସିଂହ। ହଠାତ୍ ଗୋଟାଏ ପରେ ଗୋଟାଏ ଦୁର୍ବିପାକରେ ମୁଁ ମୋର ସର୍ବସ୍ୱ ହରାଇଲି। ଆଜି ଭିକାରୀ ଜୀବନଯାପନ କରୁଛି। ବାବୁ, ତମ ମୁକୁଟ ନିଅ, ମୋତେ ଯାହା ଖୁସି ଟଙ୍କା ଦେଇ ସାହାଯ୍ୟ କର, ବିଜୟ ସିଂହ କାକୁତି ମିନତି କରି କହିଲା। ବିଜୟ ସିଂହ, ମୁଁ ଅବଶ୍ୟ ତୁମକୁ ଚାକର ଦେଇ ବାହାର କରିଦେବି ନାହିଁ, କିନ୍ତୁ ମୁକୁଟ ମୋର ଲୋଡ଼ା ନାହିଁ, ତମେ ଏଠାରୁ ଯାଅ। ଏହା କହି ଦେବଗୁପ୍ତ ଘର ଭିତରକୁ ଯାଇ କବାଟ ବନ୍ଦ କରିଦେଲେ। ଗପଟି କହିସାରି ଗୁରୁଦେବ ପଚାରିଲେ, ଆଚ୍ଛା କହିଲ ପିଲାଏ, ଦେବଗୁପ୍ତଙ୍କର ଏଭଳି ମତିଭ୍ରମ ହେଲା କାହିଁକି? ବର୍ତ୍ତମାନ ସେ ରାଜକୀୟ ପୋଷାକ ଘୋଡ଼ା ସବୁକିଛି କିଣିବାର ଅବସ୍ଥାରେ ଥିଲେ, କିନ୍ତୁ ସେ ମୁକୁଟ ସେ ଗ୍ରହଣ କଲେ ନାହିଁ କାହିଁକି? ସେ ମୁକୁଟ ତ ସେ ଗ୍ରହଣ କରିଥିଲେ ଖୁବ୍ ସହଜରେ ରାଜଜାମାତା ହୋଇପାରିଥାନ୍ତେ। ଯେଉଁ ଆଶା ନେଇ ସେ ପୂର୍ବରୁ ଏତେ କଷ୍ଟ କରିଥିଲେ, ଏତେ ଯାତନା ସହିଥିଲେ, ସେ ଆଶା ପୂରଣ ହେଲାଭଳି ପରିସ୍ଥିତି ସୃଷ୍ଟି ହେଲା ବେଳକୁ ସେ ସୁଯୋଗକୁ ସେ କାହିଁକି ହାତ ଛଡ଼ା କଲେ? ଶିଷ୍ୟମାନଙ୍କ ଭିତରୁ ଆନନ୍ଦ ନାମକ ବୁଦ୍ଧିମାନ ଛାତ୍ର କହିଲା, ଗୁରୁଦେବ, ଦେବଗୁପ୍ତ ବୁଝିପାରିଥିଲା ଯେ ସେ ମୁକୁଟ ଗୋଟିଏ ଅଭିଶପ୍ତ ସମ୍ପଦ, ତାକୁ ରଖି ତା ବାପା ସାରା ଜୀବନ ଦାରିଦ୍ର୍ୟ ଭିତରେ ରହିଲେ। ସେ ନିଜେ ମଧ୍ୟ ମଧ୍ୟ ବେପାରରେ ଯେତେ ଆୟ କଲେ ବି ଯେଉଁଭଳି ଧକ୍କା ପାଉଥିଲା, ତାହା ସେହି ମୁକୁଟଟି ତାହା ସହିତ ଥିବା ଯୋଗୁଁ। ତେବେ ଆହୁରି ଗୋଟେ ଗୁପ୍ତ ରହସ୍ୟ ହେଲା, ଖାଲି ସେ ମୁକୁଟ ଯିଏ ରଖିବ ସେ ଯେ ଦୁଃଖ ପାଇବ ସେ କଥା ନୁହେଁ। ଜହୁରୀ କିଛି ଦୁଃଖ ପାଇନଥିଲା, ଯିଏ ସେ ମୁକୁଟର ଗୁଣ ଜାଣି ତାକୁ ରଖିବ ସେ କଷ୍ଟ ଓ ଯନ୍ତ୍ରଣାର ଶିକାର ହେବ। ବିଜୟ ସିଂହ ଯେପର୍ଯ୍ୟନ୍ତ ମୁକୁଟର ଗୁଣ ଜାଣିନଥିଲା ସେ ପର୍ଯ୍ୟନ୍ତ ତାର କିଛି କ୍ଷତି ହେଉନଥିଲା, କିନ୍ତୁ ଜାଣିଲା ପରେ ସେ ଭିକାରୀ ହୋଇଗଲା। ଅସଲ କଥା ହେଲା, ଦେବଗୁପ୍ତ ବିଜୟ ସିଂହ ଉପରେ ପ୍ରତିଶୋଧ ନେବା ନିମନ୍ତେ ହିଁ ତାକୁ ଦିନେ ସେ ମୁକୁଟର ଗୁଣ କଥା ହିଁ କହିଦେଇଥିଲା। ବିଜୟ ସିଂହ ଯେ ଦେବଗୁପ୍ତକୁ ମୁକୁଟ ଫେରାଇବାକୁ ଆସିଥିଲା ତା ନୁହେଁ, ସେ ମଧ୍ୟ ଆସିଥିଲା ସେଇ ଏକା କାରଣରୁ। ବିଜୟ ସିଂହ ତାହା ଅଭିଶପ୍ତ ଚିଜ ବୋଲି ଜାଣିସାରିଥିଲା, ତେଣୁ ଦେବଗୁପ୍ତ ଆଉ ସେ ମୁକୁଟକୁ ରଖିବାକୁ ଚାହୁଁନଥିଲା। ଗପଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚିତ ଜଣାଇବେ। ଆମର ଚ୍ୟାନେଲରେ ଯଦି ଆପଣମାନେ ନୂଆ ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।